ବେସାହାରା ଗୋପୀନାଥଙ୍କ ପରିବାର। ଫେଲ୍ ମାରିଛି ସରକାରୀ ଯୋଜନା, ପଲିଥିନ୍ ତଳେ କଟୁଛି ଜୀବନ। ଘର ଖଣ୍ଡେ ପାଲଟିଛି ସାତ ସପନ। ବାଟମାରଣା ହୋଇଛି ସରକାରୀ ଯୋଜନା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଘର ଖଣ୍ଡେ ନ ପାଇ ବେସାହାରାରେ ଗୋପୀନାଥଙ୍କ ପରିବାର। ଭଙ୍ଗା କାନ୍ଥ ଓ ପଲିଥିନ୍ ତଳେ ଗୋପୀନାଥଙ୍କର 6 ପ୍ରାଣୀଙ୍କ କୁଟୁମ୍ବ। ଫେଲ୍ ମାରିଛି ସବୁ ସରକାରୀ ଯୋଜନା। ଗରିବ ଅସହାୟଙ୍କମାନଙ୍କ ପାଇଁ ଆସୁଥିବା ଅନେକ ଯୋଜନାର ନାରା ଦେଉଛନ୍ତି ସରକାର, କିନ୍ତୁ ବାସ୍ତବରେ ତାହା ଭିନ୍ନ। ପ୍ରକୃତ ହିତାଧିକାରୀ ଆଜି ଘର ଖଣ୍ଡେ ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛନ୍ତି ଅନେକ ଗରିବ ଲୋକ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟଟିକୁ। ପଲିଥିନରେ ଛାଉଣି ହୋଇଛି ପୁରା ଘରଟି। କେତେବେଳେ ଯେ ବର୍ଷା ପବନରେ ପଲିଥିନ୍ ଉଡ଼ିଯାଇ କାନ୍ଥ ଗଳିପଡ଼ିବ ତାହା କହିହେବ ନାହିଁ। ଏଠି ମଣିଷ କ'ଣ, ପଶୁ ରହିବା ବି ଅସମ୍ଭବ। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଗାର ଗାଁ ପଞ୍ଚାୟତ ଢୋଲପଥର ଗ୍ରାମର ଖଟିଖିଆ ଗରିବ ଚାଷୀ ମୂଲିଆ ପରିବାରଟିଏ। ଦିନକୁ ଦିଓଳା ଖାଇବା ପାଇଁ ଶ୍ରମ କରନ୍ତି ଗୋପୀନାଥ। ନିଜେ କାନ୍ଧରେ ପଥର ବୋହି 5 ପ୍ରାଣୀଙ୍କ କୁଟୁମ୍ବ ପୋଷନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ଭାଇ ଭାଗରୁ ମିଳିଥିବା 3 ବଖରା ଝାଟି ମାଟିର ଚାଳ ଘରଟିଏ ଜଳିପୋଡ଼ି ଛାରକାର ହୋଇଗଲା ସବୁକିଛି। ସାଇତି ରଖିଥିବା ଆସବାବପତ୍ରଠାରୁ ଆରମ୍ଭ କରି କାଗଜପତ୍ର ପର୍ଯ୍ୟନ୍ତ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ସରକାରଙ୍କ ଠାରୁ ମିଳିଥିବା ଜରିପାଲ ଖଣ୍ଡିକ ସାହାରା ପାଲଟିଛି। 6 ମାସ ତଳେ ଘର ପୋଡ଼ିଯାଇଛି। ପୋଡ଼ିଯିବାରୁ ସରପଞ୍ଚ ଆର୍ଆଇ ପାଖକୁ ଧାଇଁ ଧାଇଁକା କେହି କିଛି ଆମ ସହାୟତା ବୁଝିଲେ ନାହିଁ। ମୋର 4 4ଟା ଝିଅ, ଗୋଟେ ପୁଅ, ସାଇକେଲ ଫାଇକେଲ ସବୁ ପୋଡ଼ିଯାଇଛି। ଘରେ ପଲିଥିନ୍ ତଳେ ବର୍ଷା ହେଲା ବେଳେ ରହୁଛୁ। ପଡ଼ିଶା ନେଇକି ପିଲାମାନଙ୍କୁ ରଖିଛି। ମୋର ବାସ ଟିକେ ହେଲେ ପିଲାମାନଙ୍କୁ ଧରିକି ମୁଁ ଘରେ ରହିବି। ମୋତେ କିଛି ମିଳୁନାହିଁ କିଛି। ଗରିବ ଲୋକ ଆମେ, ପଇସା ପତ୍ର ଦେଇପାରୁନୁ। ଯାହା ଚାହୁଁଛନ୍ତି ଆମକୁ କିଛି ମିଳୁନାହିଁ। ଆଉ ଗୋପୀନାଥ ବଳିଆର ସେ, ଢୋଲପଥର। କଣ ଘଟଣା, କଣ ହେଇଛି? ଘଟଣା, 6 ମାସ ତଳେ ଘର ପୋଡ଼ି ଯାଇଥିଲା। ଘର ପୋଡ଼ି ଯିବାରୁ ଦମକଳ ବିଭାଗ ଆସିଲେ, ରିପୋର୍ଟ ଦେଲେ। ଆର୍ଆଇ ଆଉ ଇଏ ସରପଞ୍ଚ ଆସିଲେ, ରିପୋର୍ଟ ଆର୍ଆଇ ଦେଲେ ନାହିଁ। ଯେ ଦେଲେ, ଆର୍ଆଇ ପାଖକୁ ଧାଇଁଲୁ 5 ଥର, ସରପଞ୍ଚ ପାଖକୁ 10 ଥର ଧାଇଁଲୁ, ଏପର୍ଯ୍ୟନ୍ତ କିଛି ସହାୟତା ମିଳିବାର ନାହିଁ। ସିଏ ଯାହା ଚାହୁଁଛନ୍ତି ପଇସା ପତ୍ର ଆମେ ଦେଇପାରୁନୁ। ଗରିବ ଲୋକ, ମାଇକିନା ପିଲା 4 4ଟା, ଆ ଘରେ ତା ଘରେ ରହୁଛୁ। ପଲିଥିନ୍ ଖଣ୍ଡେ ଦେଇଥିଲେ ଯେ ମାଙ୍କଡ଼ ଡେଇଁକି ଚିରିଗଲାଣି। ଆଉ ଘର କେତେବେଳେ ଭାଗିକି ମାଡ଼ି ବସିବ, ଏଇଭଳିଆ ଆମେ ହଇରାଣ ହଉଛୁ। ଆଉ ଅପରପକ୍ଷେ ଜରି ପାଲ ଖଣ୍ଡେ ଧରାଇ ଦେଇ ସରକାରୀ ବାବୁମାନେ ତାଙ୍କର କର୍ତ୍ତବ୍ୟ ସାରି ଦେଇଛନ୍ତି। ସରକାରୀ ସହାୟତା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ସେ ନିରାଶ ହୋଇଗଲେଣି। ଦୁଃଖରେ ଭାଙ୍ଗି ପଡ଼ି କହୁଛନ୍ତି, ଦମକଳ ବିଭାଗ ରିପୋର୍ଟ ଦେଇଛନ୍ତି, ହେଲେ ବଙ୍କୋଇ ଆର୍ଆଇ ରିପୋର୍ଟ ଦେଉନାହାନ୍ତି। ଆରଇ ବାବୁ ଯାହା ଚାହୁଁଛନ୍ତି ଦେବା ପାଇଁ ମୋ ପାଖରେ ତାହା ନାହିଁ। ଯାହା ଘର ପୋଡ଼ିଯାଇ, ସିଏ ହେଉଛନ୍ତି ଗୋପୀନାଥ ବଳିଆସିଂ, ଆଉ ତାଙ୍କର 4ଟି ଝିଅ। 4ଟି ଝିଅ, ଏଇଟା ଖାଇବାକୁ ବି ନାହିଁ, ଜମିବାଡ଼ି ବି ନାହିଁ। ଆଉ ଏମିତି ପୋଡ଼ିଯାଇଛି, କିଛି ଆଶ୍ରୟ ମିଳୁନାହିଁ। ଆଉ ଏମିତି ସରକାରକୁ ଜଣାଉଛୁ ଯେ କେହି କିଛି ଯୋଗାଯୋଗ କରୁନାହାନ୍ତି। ଆଉ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ଏଇ ଗରିବ ଖଟିଖିଆ ମୂଲିଆଙ୍କ ଉପରେ ପଡୁଛି।